ଆପଣ ନିଶ୍ଚୟ ଆପଣଙ୍କ ଝିଅର ବାହାର ପ୍ରସ୍ତାବ ନେଇ ଆସିଛନ୍ତି। ହଁ ଆଜ୍ଞା, ଆଗରୁ ଆପଣଙ୍କ ଘରକୁ ଆସିଥିଲି କିନ୍ତୁ ଆପଣ ଘରେ ନଥିଲେ। ଘରଦେବୀ କହିବା ମୁତାବକ ମୁଁ ଏ 3 ଲକ୍ଷ ଟଙ୍କା ନେଇ ଆସିଛି। ଯେତେବେଳେ ଆପଣ ବାହାଘର ତାରିଖଟା ଠିକ କରିଦିଅନ୍ତୁ। ସେ 3 ଲକ୍ଷ ଟଙ୍କାର ଆବଶ୍ୟକ ପଡିବନି। ଯେହେତୁ ଏ ଗର୍ବ ଏ ବଂଶର ସନ୍ତାନ ଆପଣଙ୍କ ଝିଅର ଗର୍ବରେ ବଢୁଛି। ଇଏ ବିବାହ ପାଇଁ ମୁଁ ରାଜି। ଆସନ୍ତା ତିଥିରେ ବାହାଘର ହେବ। ଆପଣ ଟଙ୍କା ନେଇ ଯାଆନ୍ତୁ, ଝିଅ ପାଇଁ ଯାହା ଦରକାର ସବୁ କିଣିଦେବେ। ବାବୁ, ଆସନ୍ତା ତାରିଖରେ ବିବାହ ପାଇଁ ତାହେଲେ ଆପଣ କଣ ରାଜି? ହଁ, ମୁଁ ନିଶ୍ଚୟ ରାଜି। ବାବୁ